ଯୁଗେ ଯୁଗେ ଗୁରୁ ହେଉଛନ୍ତି ପରମ ପୂଜ୍ୟ ଚିର ନମସ୍ୟ। ସେ ଅଜ୍ଞାନ ରୂପକ ମହା ଅନ୍ଧକାରରୁ ଆମକୁ ଦୂର କରି ଜ୍ଞାନ ରୂପକ ଆଶାର ଆଲୋକ ପ୍ରଦାନ କରିଥାନ୍ତି। ସେ ମାଟି ପିଣ୍ଡୁଳାରୁ ମୂର୍ତ୍ତି ତିଆରି ହେଲା ପରି ସେ ଆମମାନଙ୍କୁ ମହାପୁରୁଷ, ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ପରି ବିଶ୍ୱ ବିକଶିତର ପ୍ରଥମ ମଣିଷ ତୋଳି ଦିଅନ୍ତି। ସେଥିପାଇଁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରତୀକ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ପ୍ରତିବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନରେ ଗୁରୁ ଦିବସ ପାଳନ କରାଯାଏ। ଜଣେ ଦାର୍ଶନିକ ତଥା ଜଣେ କୁଶଳୀ ରାଷ୍ଟ୍ରନୀତିଜ୍ଞ ଓ ଜଣେ ଆଦର୍ଶ ଶିକ୍ଷକ ଭାବରେ ରାଧାକ୍ରିଷ୍ଣ ବେଶ୍ ପରିଚିତ। ଆଜି ହେଉଛି ସେହି ପବିତ୍ର ଗୁରୁ ଦିବସ। ଆପଣ ଦେଖୁଛନ୍ତି ଆମ୍ ଟିଭି।